ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନ ନିକଟବର୍ତ୍ତୀ ଢିପାସାହି ତାରିଣୀ ମନ୍ଦିରରୁ ସୋମବାର ବିଳମ୍ବିତ ରାତ୍ରିରେ ଚୋରମାନେ ଅଳଙ୍କାର ଚୋରି କରି ନେଇଥିବା ଜଣାପଡ଼ିଛି। ମନ୍ଦିର ଗ୍ରିଲର ଦୁଇଟି ତାଲା ଭାଙ୍ଗି ଭିତରେ ପଶି ଚୋରମାନେ ମା ତାରିଣୀଙ୍କ ରୂପା ମୁକୁଟ, ସୁନାଚିତା, ରୂପାଚିତା ଏବଂ କଂସା ପିତ୍ତଳ ବାସନ ନେଇଯାଇଥିଲେ। ମନ୍ଦିର ଭିତରେ ଥିବା ହୁଣ୍ଡି ବାକ୍ସକୁ ଟେକି ନେଇ ବାହାରେ ଭାଙ୍ଗି ଏଥିରେ ଥିବା ସମସ୍ତ ଦାନ ଟଙ୍କାକୁ ନେଇଯାଇଥିଲେ। ସକାଳେ ଏହି ଘଟଣା ଜଣାପଡ଼ିବା ପରେ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।